আজি ଆମର ଆଲୋଚନାକୁ ସ୍ୱାଗତ। ଆମେ ଆଜି ଅପସନ୍ ଗ୍ରୀକ୍ସ ବିଷୟରେ କିଛି ଗଭୀର ଆଲୋଚନା କରିବା। ହଁ ନିଶ୍ଚୟ। ଦେଖନ୍ତୁ, ଅପସନ୍ ପ୍ରିମିୟମ ତ ବଦଳେ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ କାହିଁକି ଆଉ କେତେ, ସେଇଠି ଆସେ ଏ ଗ୍ରୀକ୍ସର କଥା। ଏଗୁଡ଼ା ହେଉଛି ସେ ମାପକ ଯାହା ଦେଖାଏ କେମିତି ଷ୍ଟକ୍ ମୂଲ୍ୟ, ସମୟ, ଭୋଲାଟିଲିଟି, ଏମିତିକି ସୁଧ ହାର, ହଁ ଏସବୁ କେମିତି ଅପସନ୍ ପ୍ରିମିୟମକୁ ବଦଳାଏ। ଏକଦମ। ତ ଆଜି ଆମେ ଏଇ ଗ୍ରୀକ୍ ଗୁଡ଼ାକୁ ଟିକେ ଭଲରେ ବୁଝିବା। ମାନେ ଖାଲି ଡେଫିନେସନ୍ ନୁହେଁ, ପ୍ରକୃତରେ ଏହାର ମାନେ କ'ଣ। ବହୁତ ଭଲ କଥା। ଚାଲନ୍ତୁ ଆରମ୍ଭ କରିବା ଡେଲ୍ଟାରୁ। ଏଇଟା ସବୁଠୁ ବେସିକ୍। ହଁ, ଡେଲ୍ଟା। ମାନେ ମୂଳ ଷ୍ଟକ୍ ଯଦି 1 ଟଙ୍କା ବଦଳିଲା, ତେବେ ଅପସନ୍ ପ୍ରିମିୟମ କେତେ ବଦଳିବ ସେଇଟା ଡେଲ୍ଟା କୁହେ। ଆଚ୍ଛା। କଲ୍ ଅପସନ୍ ପାଇଁ ଏହା 0ରୁ +1 ଭିତରେ ଥାଏ, ଆଉ ପୁଟ୍ ପାଇଁ 0ରୁ -1। ତାହେଲେ ଯଦି ଗୋଟେ କଲ୍ର ଡେଲ୍ଟା 0.6 ଅଛି, ମାନେ ଷ୍ଟକ୍ 1 ଟଙ୍କା ବଢ଼ିଲେ ପ୍ରିମିୟମ 60 ପଇସା ବଢ଼ିବ, ଏମିତି। ହଁ, ଏକଦମ ସେଇଆ। କିନ୍ତୁ ଏହା ଖାଲି ଦିଗ ନୁହେଁ, ଏଇଟା ଗୋଟେ ପ୍ରକାର ସମ୍ଭାବନା ବି ଦେଖାଏ। ଓହୋ, କେମିତି? ଭାବନ୍ତୁ ଗୋଟେ କଲ୍ର ଡେଲ୍ଟା ଯଦି ବହୁତ ବେଶୀ, ମାନେ 0.8 କି 0.9, ତାହେଲେ ତାର ଆଇଟିଏମ୍ ମାନେ ଇନ୍ ଦ ମନି ଏକ୍ସପାୟାର ହେବାର ଚାନ୍ସ ବହୁତ ବେଶୀ। ଆଚ୍ଛା, ବୁଝିଲି। ଏଇଟା ଦେଖାଏ ଷ୍ଟକ୍ ମୁଭମେଣ୍ଟ ପ୍ରତି କେତେ ସେନ୍ସିଟିଭ୍ ଅଛି ଅପସନ୍ଟା। ଠିକ୍। କିନ୍ତୁ ଖାଲି ଷ୍ଟକ୍ ଦାମ ବଦଳିଲେ ତ ପ୍ରିମିୟମ ବଦଳେନି। ସମୟ ବି ତ ଗୋଟେ ବଡ଼ କଥା ନା। ଏକଦମ ଠିକ୍। ଆଉ ସେଇଠି ଆସୁଛି ଆମର ଦ୍ୱିତୀୟ ଗ୍ରୀକ୍, ଥୀଟା। ଠିଟା, ସମୟ କ୍ଷୟ। ହଁ, ଏଇଟା ହେଲା ଟାଇମ୍ ଡିକେ। ପ୍ରତିଦିନ ଯେମିତି ବିତୁଛି, ଅପସନ୍ର ମୂଲ୍ୟ କେତେ କମିଯାଉଛି। ବାକି ସବୁ ଯଦି ସ୍ଥିର ଥାଏ। ଆଉ ଏଇଟା ସାଧାରଣତଃ ନେଗେଟିଭ୍ ହିଁ ଥାଏ, କାରଣ ସମୟ ଗଡ଼ିଲେ କଲ୍ ହେଉ କି ପୁଟ୍, ଦୁଇଟା ଯାକର ଭ୍ୟାଲ୍ୟୁ କମେ। ତାବ ଇଏ ଅପସନ୍ କିଣିଥିବା ଲୋକ ପାଇଁ ଚିନ୍ତାର କାରଣ। ନିଶ୍ଚୟ। କିନ୍ତୁ ଯିଏ ବିକିଛି ତା ପାଇଁ ଭଲ। ହଁ, ଅପସନ୍ ସେଲର୍ସ ମାନେ ଏଇ ଥୀଟା ଡିକେରୁ ହିଁ ଫାଇଦା ଉଠାନ୍ତି। ଆଉ ଗୋଟେ କଥା, ଏକ୍ସପାୟରି ଯେତେ ପାଖେଇ ଆସିବ, ହଁ, ଥୀଟାର ପ୍ରଭାବ ସେତେ ବଢ଼ିଯିବ, ବିଶେଷ କରି ଆଟ୍ ଦ ମନି ଏଟିଏମ୍ ଅପସନ୍ ପାଇଁ। ଆଚ୍ଛା, ବୁଝିଲି। କିନ୍ତୁ ଆପଣ କହିଲେ ଡେଲ୍ଟା ଷ୍ଟକ୍ ପ୍ରାଇସ୍ ସହ ବଦଳେ, ତାହେଲେ ଡେଲ୍ଟା ନିଜେ କେତେ ବଦଳିବ ସେଟା ବି ତ କିଏ ମାପୁଥିବ। ହଁ, ଠିକ୍ ଧରିଛନ୍ତି। ସେଇଟା ହେଉଛି ଗାମା। ଗାମା। ଯେତେବେଳେ ଷ୍ଟକ୍ ପ୍ରାଇସ୍ 1 ଟଙ୍କା ବଦଳୁଛି, ଡେଲ୍ଟା କେତେ ବଦଳିବ ସେଇଟା ଗାମା ଦେଖାଏ। ଏମିତି ଭାବନ୍ତୁ, ଏଇଟା ଡେଲ୍ଟାର ବେଗ ବା ତ୍ୱରଣ। ଓକେ, ତାହେଲେ ଯାହାର ଗାମା ବେଶୀ ତାର ଡେଲ୍ଟା ବହୁତ ଜଲ୍ଦି ବଦଳିବ। ଏକଦମ। ଏହାର ପ୍ରାକ୍ଟିକାଲ କାମ କ'ଣ, ମାନେ କେଉଁଠି ଦରକାର ପଡ଼େ? ଦେଖନ୍ତୁ, ଯେଉଁମାନେ ପୋର୍ଟଫୋଲିଓକୁ ହେଜ୍ କରନ୍ତି, ତାଙ୍କ ପାଇଁ ଗାମା ବହୁତ ଇମ୍ପୋର୍ଟାଣ୍ଟ। କାରଣ ବଡ଼ ଧରଣର ପ୍ରାଇସ୍ ମୁଭ୍ ହେଲେ ଡେଲ୍ଟା କେମିତି ବଦଳିବ ସେଟା ଜାଣିଲେ ରିସ୍କ ମ୍ୟାନେଜ୍ କରିବା ସହଜ ହୁଏ। ଆଉ ଏଟିଏମ୍ ଅପସନ୍ସର ଗାମା ହିଁ ସାଧାରଣତଃ ସବୁଠୁ ଅଧିକ ଥାଏ। ମାନେ ସେଠି ରିସ୍କ ଆଉ ରିଟର୍ଣ୍ଣର ଗତି ବି ବେଶୀ। ହଁ, ଠିକ୍ କହିଲେ। ଭଲ। ଏବେ ଆସିବା ଭୋଲାଟିଲିଟି କଥାକୁ। ବଜାରର ଅସ୍ଥିରତା, ତାକୁ କେମିତି ମାପନ୍ତି? ସେଥିପାଇଁ ଅଛି ଭେଗା। ଭେଗା। ଯଦି ଇମ୍ପ୍ଲାଏଡ୍ ଭୋଲାଟିଲିଟି ମାନେ ଆଇଭି 1% ବଦଳିଲା, ତେବେ ଅପସନ୍ ପ୍ରିମିୟମ କେତେ ବଦଳିବ ସେଇଟା ଭେଗା କହେ। ଆଚ୍ଛା। ଆଇଭି ମାନେ ବଜାର ଆଗକୁ କେତେ ଅସ୍ଥିର ରହିବ ଭାବୁଛି ସେଇଟା। ହଁ, ମୋଟାମୋଟି ସେଇଆ। ବଜାରର ଆଶଙ୍କା ବା ଏକ୍ସପେକ୍ଟେସନ୍। ତେବେ ଯେତେବେଳେ ବଜାରରେ ଟିକେ ଡର ବା ଅନିଶ୍ଚିତତା ବଢ଼େ, ଆଇଭି ବଢ଼େ। ହଁ। ଆଉ ଭେଗା ଯୋଗୁଁ ଅପସନ୍ ଦାମ ବି ବଢ଼ିଯାଏ। ଏକଦମ। ଯେଉଁ ଅପସନ୍ର ଭେଗା ଅଧିକ, ସେଟା ଭୋଲାଟିଲିଟି ବଢ଼ିଲେ କି କମିଲେ ବେଶୀ ପ୍ରଭାବିତ ହୁଏ। ତେଣୁ ଭୋଲାଟିଲିଟି ଟ୍ରେଡର୍ସଙ୍କ ପାଇଁ ଏହା ବହୁତ ଜରୁରୀ। ବୁଝିଲେ? ଆଉ ଶେଷରେ ରହିଲା ରୋ। ଏଇଟା ସୁଧହାର ସହ ସମ୍ପର୍କିତ ନା? ହଁ, ଇଣ୍ଟରେଷ୍ଟ ରେଟ୍ ଯଦି 1% ବଦଳେ, ଅପସନ୍ ପ୍ରାଇସ୍ କେତେ ବଦଳିବ ତାହା ରୋ ଦେଖାଏ। କଲ୍ ପାଇଁ ଏହା ସାଧାରଣତଃ ପଜିଟିଭ୍, ଆଉଟପୁଟ୍ ପାଇଁ ନେଗେଟିଭ୍। କିନ୍ତୁ କ'ଣ କହିବି, ବାକି ଗ୍ରୀକ୍ସ ତୁଳନାରେ ଏହାର ପ୍ରଭାବ ବହୁତ କମ୍। ଓହୋ, ସତରେ? ହଁ, ବିଶେଷ କରି ଯେଉଁ ଅପସନ୍ ଗୁଡ଼ାକ କମ୍ ଦିନରେ ଏକ୍ସପାୟାର ହେବ, ସେଥିରେ ତ ଏହାର ପ୍ରଭାବ ନଗଣ୍ୟ ପ୍ରାୟ। ଏବେ ମୋଟ ଉପରେ ଦେଖିଲେ ଏସବୁ ଗ୍ରୀକ୍ସ ମିଶିକି କାମ କରନ୍ତି। ଡେଲ୍ଟା ଦିଗ ପାଇଁ, ଥୀଟା ସମୟ ପାଇଁ, ଗାମା ଡେଲ୍ଟାରେ ପରିବର୍ତ୍ତନ ପାଇଁ, ଆଉ ଭେଗା ଭୋଲାଟିଲିଟି ପାଇଁ। ନିଶ୍ଚୟ। ଏଗୁଡ଼ିକ ଗୋଟେ ଗାଣିତିକ ଫ୍ରେମୱାର୍କ ଦିଅନ୍ତି। ଅପସନ୍ ସହ ଜଡ଼ିତ ଯେତେ ବି ରିସ୍କ ଅଛି, ତାକୁ ବୁଝିବାରେ ସାହାଯ୍ୟ କରନ୍ତି। ହଁ। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ଏ ଗ୍ରୀକ୍ସ କିଛି ସ୍ଥିର ନୁହନ୍ତି। ବଜାର ଯେମିତି ବଦଳିବ, ଏମାନେ ବି ସେମିତି ଲଗାତାର ବଦଳୁଥିବେ। ଠିକ୍ କହିଲେ। ତେବେ ଶେଷରେ କ'ଣ କହିବା? ଏ ଗ୍ରୀକ୍ସ ଜାଣିଲେ ଟ୍ରେଡର୍ସ ମାନେ ନିଜ ପୋଜିସନ୍ କେତେ ସମ୍ବେଦନଶୀଳ ତାହା ବୁଝିପାରିବେ ଆଉ ଭଲ ନିଷ୍ପତ୍ତି ନେଇପାରିବେ। ହଁ, ଏହା ନିଶ୍ଚିତ ଭାବରେ କ୍ୱାଣ୍ଟିଟେଟିଭ୍ ମାନେ ସାଂଖ୍ୟିକ ସୂଚନା ଦିଏ,
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ହୁଁ ବାସ୍ତବ ଦୁନିଆର ଟ୍ରେଡିଂରେ କେବଳ ଏଇ ସଂଖ୍ୟାଗୁଡ଼ାକୁ ଦେଖିଦେଲେ କ'ଣ ସବୁ ହୋଇଯିବ? ନା ବଜାରର ଅସଲ ଗତିବିଧିକୁ ବୁଝିବା ପାଇଁ ଅଭିଜ୍ଞତା, ସେତେବେଳର ପରିସ୍ଥିତି ଆଉ ନିଜର ବିଚାର ବୁଦ୍ଧି ଏସବୁର ମିଶ୍ରଣ ଅଧିକ ଜରୁରୀ? ଏଇଟା ଭାବିବା ପାଇଁ ଗୋଟେ ଭଲ ପ୍ରଶ୍ନ।